ମୋ ପୁଅ ସୁର ବାବୁଙ୍କଠୁ ଅଧିକ ହବ। ମୋ ପୁଅ ଅଧିକ ହବ, ମୋ ସ୍ୱାମୀ ତ ମୋର ସ୍ୱାମୀ, ସେ କଣ ଆଉ କାହାର ରହିଯିବ କି? ସେ ମୋର ରହିଲା, କିନ୍ତୁ ମୋ ପୁଅ ପୁଅ ହିଁ ରହିବ। ଏକ ନମ୍ବର ହେଇକି ରହିବ, ଦୁଇ ନମ୍ବର ହବନି କେବେ। ଏକ ନମ୍ବର ମତେ ବଢିଆ ଲାଗୁଛି। ମୁଁ ତ ଏଥିରେ ପୁରା ଅଭିଜ୍ଞତାରେ ରହିଛି, ମାନେ ସବୁବେଳେ ସୁର ବାବୁର ଛୋଟ ଭୋଜି ହେଲେ ମେଚାଏ ଲୋକ, ବଡ ଭୋଜି ହେଲେ ମେଚାଏ ଲୋକ। ମୁଁ ଏଇଥିପାଇଁ ଝଗଡା କରେ, ଏ ସବୁବେଳେ କଣ ଏତେ ଲୋକ ହଉଛନ୍ତି। 80 ବର୍ଷ ହେଲାଣି, କିଛି ପରିବର୍ତ୍ତନ ହେଇଛି ସୁର ଭାଇ? କିଛି ନାହିଁ ପରିବର୍ତ୍ତନ, ସବୁବେଳେ ସେ ସେଇଆ। ଆ ସେମିତି ସେ ଛୋଟ ବଡ ସମସ୍ତେ ତାଙ୍କୁ ସୁର ଭାଇ ବୋଲି କୁହନ୍ତି। ସୁର ଭାଇ ତ ଜଣେ କହିଲେ ତା ବାପା କହିବ, ତା ନାତି କହିବ, ତା ନାତି କହିବ, ତା ବଣ ନାତି କହୁଛି, ସମସ୍ତେ କହୁଛନ୍ତି। ସୁର ଭାଇ ସମସ୍ତେ, ସବୁ ଦଳ ଲୋକ ବି ସୁର ଭାଇ କହିବେ। ଆଉ କଣ କରିବ ତାକୁ, ସେ ଲୋକ ସେଇଆ, ସେ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, କୋଉଠି କିଛି ବିବାଦ ନାହିଁ, କିଛି କରିପାରନ୍ତିନି। ସେ ସମସ୍ତଙ୍କ ସାଙ୍ଗରେ ମିଶିକରି ଯାହାକୁ ଦେଖିବେ ହାତ ହଲେଇ ହାଲୋ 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 ରେଡି ମାଡି ଚାଲ। ଆରେ ମୁଁ କଣ ଏତେ କଥା କହିପାରୁଛି? ଡେଲି କେବଳ ଆଜି ନୁହଁ, ଜନ୍ମଦିନ ପାଇଁ ନୁହଁ, ଆମେ ପ୍ରତ୍ୟେକ ଦିନ ଦେଖୁ ସୁର ଭାଇଙ୍କ ଘରେ ପ୍ରବଳ ଲୋକ ଥାନ୍ତି, ନିର୍ବାଚନ ମଣ୍ଡଳ ଆସିଥାନ୍ତି। ଏତେ ଲୋକଙ୍କୁ ଦେଖିଲେ ଆପଣଙ୍କୁ କେତେବେଳେ ରାଗ ଲାଗେନି? ନା, ମୋର ସେଟା ଅଭ୍ୟାସ ହେଇଗଲାଣି, ମୋର କିଛି ମତେ ଲାଗେ, ଲୋକ ନଥିଲେ ବରଂ ମତେ ଖରାପ ଲାଗିବ। ଏବେ ଆପଣ ଲୋକଙ୍କୁ କଣ କହିବେ ସୁର ଭାଇଙ୍କ ଜାଗାରେ ପୁଅଙ୍କ ପାଇଁ ଆପଣ କହିବେ ଲୋକଙ୍କୁ? ଆରେ ମୋ ପୁଅଟି ସେ କହିଲେ ନା, ମୋଠୁ ମୋ ପୁଅ ମୋ ବାପାଠୁ ତା ବାପାଠୁ ଅଧିକ ହବ, ତେଣୁ ମୁଁ କେମିତି ମୋ ପୁଅକୁ କହିବିନି ଠିଆ ହବ ବୋଲି। ସେ ଠିଆ ହବ, କିନ୍ତୁ ତା ଇଚ୍ଛାରେ ଠିଆ ହବ, ସେ କୋଉଟାରେ ଗୋଟେ ଠିଆ ହବ ମୁଁ ସେଇଟା କହିପାରୁନି, ତା ଇଚ୍ଛା। କିନ୍ତୁ ସେ ତା ବାପାର ଇଚ୍ଛା ତ ହବ କଂଗ୍ରେସରେ ଠିଆ ହବ, କିନ୍ତୁ ତାର ଇଚ୍ଛା ପରା କହିଲି, ସେ ନିଜେ ଠିଆ ହଉଛି, ସେ ନିଜେ ଇଚ୍ଛା। ନା ମୁଁ ସେମିତି କହିନି, ମୋ ପୁଅ କହିସାରିଲା ପରେ ମୁଁ କହିଲି।